ଲୁଇସିଂହରେ ନବନିର୍ମିତ କୋର୍ଟର କୋଠାଘର ଉଦ୍ଘାଟନ ଅବସରରେ ଜଷ୍ଟିସ୍ ପୂଜାହାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀରରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ କରାଯିବା ଦାବିରେ ଦୀର୍ଘଦିନରୁ ଆଇନଜୀବୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବାରୁ ସାଧାରଣ ଲୋକେ ବହୁବିଧ ହଇରାଣ ହରକତ ହେବା ସହିତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏଠାରେ ହାଇକୋର୍ଟ ବେଞ୍ଚ ଦାବିର ଯଥାର୍ଥତା ରହିଥିଲେ ମଧ୍ୟ ଲୋକଙ୍କ ସାମୂହିକ ଦୃଷ୍ଟିରୁ ଆନ୍ଦୋଳନର ତରିକା ବଦଳିବା ଦରକାର ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ଭାବେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସିଆର୍ ଦାସ ଯୋଗ ଦେଇଥିଲେ। ଉଭୟ ବିଚାରପତି ଏଠାରେ ପହଞ୍ଚିବା ପରେ ଲୁଇସିଂହା ଓକିଲ ସଂଘର ସଭାପତି ରାଜକିଶୋର ଦାସ, ସମ୍ପାଦକ ରମକାନ୍ତ ନାୟକ, ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଏସ୍ପି କି ଶିବା ସୁବ୍ରମଣି, ବଲାଙ୍ଗୀର ଜିଲ୍ଲା ଜଜ୍ ସିଆର୍ ମହାପାତ୍ର, ଲୁଇସିଂହା ଜିଏମ୍ଏଫ୍ସି ମାନସ ରଞ୍ଜନ ପ୍ରଧାନ ପ୍ରମୁଖ ଉଭୟଙ୍କୁ ସ୍ୱାଗତ କରିବା ପରେ ସହିତ ପାଛୋଟି ନେଇଥିଲେ। ନୂତନ କୋର୍ଟ ବିଲ୍ଡିଂ ସମ୍ମୁଖରେ ଜଷ୍ଟିସ୍ ପୂଜାହାରୀ ଏବଂ ଜଷ୍ଟିସ୍ ଦାସଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା। ପାରମ୍ପରିକ ପୂଜାପାଠ ପରେ ଉଭୟ ବିଚାରପତି ଭେଦାକାଟି ଆନୁଷ୍ଠାନିକ ଭାବେ ନୂତନ ଅଦାଲତ କୋଠାଘରର ଉଦ୍ଘାଟନ କରିଥିଲେ। ପୋଲିସ ହାଉସିଂ ବୋର୍ଡ ତରଫରୁ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ଅଟକଳ ନିର୍ମିତ ଏହି ବିଲ୍ଡିଂ ନିର୍ମାଣ ପାଇଁ 7 ବର୍ଷରୁ ଅଧିକ ସମୟ ଲାଗିଥିଲା। ପରେ ବିଚାରପତି ଦ୍ୱୟ ନବନିର୍ମିତ ବିଲ୍ଡିଂ ପରିସର ବୁଲି ଦେଖିଥିଲେ। ଲୁଇସିଂହା ଓକିଲ ସଂଘ ତରଫରୁ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହରେ ଜଷ୍ଟିସ୍ ପୂଜାହାରୀ ଏବଂ ଜଷ୍ଟିସ୍ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବଲାଙ୍ଗୀରର ବରିଷ୍ଠ ବୁଦ୍ଧିଜୀବୀ ତଥା ନାଗରିକଙ୍କ ତରଫରୁ ବଲାଙ୍ଗୀରଠାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜଷ୍ଟିସ୍ ଦ୍ୱୟଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଥିଲା। ପରେ ବିଚାରପତିମାନଙ୍କ ଦ୍ୱାରା ନବନିର୍ମିତ ବିଲ୍ଡିଂ ସମ୍ମୁଖରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଲୁଇସିଂହା ଓକିଲ ସଂଘର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଲୁଇସିଂହାରୁ ବିମଳନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ମୋ ନାମ ହେଉଛି ରାଜକିଶୋର ମିଶ୍ର, ଲୁଇସିଂହା ପାର୍କ ସ୍କୁଲର ସଭାପତି। ଆଜି ଆମର ଲୁଇସିଂହା ପାର୍କର ନୂଆ ବିଲ୍ଡିଂ ଉଦ୍ଘାଟନ କରିବାର ଲାଗି ଆମର ଓଡ଼ିଶା ହାଇକୋର୍ଟର ମହାମହିମ ଜଜେସ୍ 2 ଜଣ ଆସିଥିଲେ, ଜଷ୍ଟିସ୍ ସିଆର୍ ଦାସ ଆଉ ଜଷ୍ଟିସ୍ ସତ୍ୟନାରାୟଣ ପୂଜାହାରୀ। ଆଉ ଆଜି ସେ ପୁରୀ ବିଲ୍ଡିଂ ଇନାଗୁରେଟ୍ କଲେ, ଆଉ ଗୋଟେ ମିଟିଂ ହେଲା ଆଡ଼ଭୋକେଟ୍ ସବୁ ଜଜେସ୍ମାନଙ୍କର ଭିତରେ, ବଲାଙ୍ଗୀର ଜୁଡ଼ିସିଆଲ ଅଫିସରମାନେ ବି ଏଠି ଉପସ୍ଥିତ ଥିଲେ। ଆମେ ବିଲ୍ଡିଂ ଉଦ୍ଘାଟନ ବି ହେଲା ସେନ, ଆମର ଯେଉଁ ପୁରୁଣା ବିଲ୍ଡିଂ ଥିଲା ସେ ପୁରୁଣା ବିଲ୍ଡିଂ ଠାରୁ ନୂଆ ବିଲ୍ଡିଂରେ ଯେଉଁମାନେ ଲିଟିଗେଣ୍ଟସ୍ ଆସିଲେ, ଅନ୍ୟାନ୍ୟ ଆଡ଼ଭୋକେଟ୍ସମାନେ ସମସ୍ତେ ସୁବିଧା ପାଇଲେ। ସେ ପୁରୁଣା ବିଲ୍ଡିଂରେ ବହୁତ ପରିତ୍ୟକ୍ତ ଅବସ୍ଥାରେ ଚାଲିଥିଲା ଗ୍ରାମ ପଞ୍ଚାୟତ ଅଫିସରେ, ଆଉ ନୂଆ ବିଲ୍ଡିଂ ଯେନ୍ଟା ହେଲା ସେନ ସବୁ ସୁବିଧା ଅଛି, ପିଇବା ପାଣି, ଲାଟ୍ରିନ୍ ଫେଟ୍ରିନ୍, ବସବାର ଲାଗି ଏକୋମୋଡ଼େସନ୍ ଦିଆହେଇଛି। ଆମର ଏଠି ଏଇଟା ଆମର ଯେଉଁ ଅଲ୍ ଇଣ୍ଡିଆ ଲେଭେଲରୁ ଆମର ଏଇଟା ପ୍ଲାନ୍ ହେଉଛି କୋର୍ଟ ବିଲ୍ଡିଂ, ସବୁ ବ୍ଲକ ତହସିଲ କୋର୍ଟ ବିଲ୍ଡିଂ ହେବ। ଆମର ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍, ଯେଉଁଥିରେ କି ମାନେ ସବୁ ସେଠି ଗୋଟେ ଜାଗାରେ ସବୁ କୋର୍ଟ ଫଙ୍କସନ୍ କରିବା ଲୋକମାନଙ୍କ ସୁବିଧା ମାନ ପାଇଁ ଏବଂ ଆଡ଼ଭୋକେଟ୍ ମାନଙ୍କ ସୁବିଧା ପାଇଁ। ସେଇ ଯେଉଁ ପ୍ଲାନ୍ ଅନୁସାରେ ସେ ଅନ୍ୟବେଳେ ଜଜେସ୍ ମାନେ ଆଜି ଆସି ଆମର ବିଲ୍ଡିଂ ଉଦ୍ଘାଟନ କଲେ, ଲୋକମାନଙ୍କ ଆମର ଏଇ ଅଞ୍ଚଳ ଲୋକମାନଙ୍କ ପାଇଁ ଅତି ସୁବିଧା ହେବ ନିଶ୍ଚୟ।